ଗବେଷକଙ୍କ ଆବିଷ୍କାର ମଣିଷ ପାଇଁ ଗୋଟିଏ ଶତାବ୍ଦୀରୁ ଅଧିକ ବଞ୍ଚି ରହିବା ନୁହେଁ ଅସମ୍ଭବ। 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ ମଣିଷ। କୌଣସି ଗୁରୁତର ରୋଗ ଏବଂ ଦୁର୍ଘଟଣା ନହେଲେ ଜଣେ ବଞ୍ଚିପାରେ 150 ବର୍ଷ। ଭାରତରେ କିଛି ପୌରାଣିକ ଚରିତ୍ର ତଥା ସାଧୁ ସନ୍ନ୍ୟାସୀ ଏବଂ ଯୋଗ ସାଧକ ଶହ ଶହ ବର୍ଷ ବଞ୍ଚିଥିବାର କୁହାଯାଏ। ଏପରିକି କେହି କେହି ଅମର ହୋଇଥିବାର ମଧ୍ୟ ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମାତ୍ର ଆମ ପାଖରେ ଥିବା ଲୋକମାନଙ୍କ ମଧ୍ୟରେ ଖୁବ୍ କ୍ୱଚିତ୍ ଲୋକ ଅଛନ୍ତି ଯେଉଁମାନେ ଅତି ବେଶୀରେ ମାତ୍ର 100 ବର୍ଷ ବା ତାଠାରୁ କିଛି ଅଧିକ ବର୍ଷ ବଞ୍ଚିଥିବାର ଦେଖାଯାଏ। ନିକଟରେ ଜମ୍ମୁ କାଶ୍ମୀର ଏବଂ ମଧ୍ୟପ୍ରଦେଶରେ 2 ଜଣ 118 ବର୍ଷ ବୟସ୍କ କୋଭିଡ୍ ଟିକା ନେଇଥିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେଣୁ ଜଣେ ମଣିଷ ଅତି ବେଶୀରେ କେତେ ବର୍ଷ ବଞ୍ଚିପାରିବ ତାକୁ ନେଇ ରହିଛି ଅନେକ ବାଦବିବାଦ ଏବଂ ଚର୍ଚ୍ଚା। ତେବେ ଜଣେ ମଣିଷ ଅତି ବେଶୀରେ 150 ବର୍ଷ ବା 1.5 ଶତାବ୍ଦୀ ପର୍ଯ୍ୟନ୍ତ ବଞ୍ଚିପାରିବ ବୋଲି ପ୍ରକାଶ କରିଛନ୍ତି କିଛି ଗବେଷକ। ବିଜ୍ଞାନ ପତ୍ରିକା ସାଇଣ୍ଟିଫିକ୍ ଆମେରିକାନ୍ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଯଦି ଜଣେ ମଣିଷ କୌଣସି ମାରାତ୍ମକ ରୋଗରେ ଆକ୍ରାନ୍ତ ନ ହୁଅନ୍ତି, ଦୁର୍ଘଟଣାରେ ମୃତ୍ୟୁବରଣ ନ କରନ୍ତି କିମ୍ବା ଅନ୍ୟ କୌଣସି କାରଣ ପାଇଁ ଜଣଙ୍କ ଜୀବନକୁ ଅକାଳରେ ଶେଷ କରିନଦିଏ, ତେବେ ମଣିଷ କେତେ ଦିନ ବଞ୍ଚିପାରିବ ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି ଗବେଷକମାନେ। ଗବେଷଣା କରି ସେମାନେ କହୁଛନ୍ତି ଯେ ଜଣେ ମଣିଷ ପାଇଁ ସର୍ବାଧିକ ଆୟୁଷ 120 ବର୍ଷରୁ 150 ବର୍ଷ ହୋଇପାରେ, ଯଦି ସେହି ବ୍ୟକ୍ତି ଜଣକ ସର୍ବନିମ୍ନ ଚାପ ବା ମିନିମମ୍ ଷ୍ଟ୍ରେସ୍ ସହିତ ଜୀବନ ବିତେଇବାରେ ଅଭ୍ୟସ୍ତ ଥାନ୍ତି। ଗବେଷଣାରୁ ଜଣାପଡ଼ିଛି 150 ବର୍ଷରୁ ଅଧିକ ବଞ୍ଚିପାରିବେ ନାହିଁ ମଣିଷ, କାରଣ ମଣିଷ ଶରୀରର ସଂରଚନାଗତ ସମତା ବା ଷ୍ଟ୍ରକ୍ଚରାଲ ଇକ୍ୱିଲିବ୍ରିୟମ୍ ଏବଂ ମେଟାବୋଲିକ୍ ସିଷ୍ଟମରେ ସନ୍ତୁଳନ ବଜାୟ ରଖିବାର କ୍ଷମତା ସମୟ ସହିତ କମିଯାଇଥାଏ। ଏହାପରେ କୌଣସି ପ୍ରକାର ଦୁର୍ଘଟଣା ବା ଗୁରୁତର ରୋଗ ନହେଲେ ମଧ୍ୟ ମଣିଷ ଶରୀର କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ବା ପରିବେଶର ସାମ୍ନା କରିବା ପାଇଁ ସାମର୍ଥ୍ୟ ହରାଏ, ଯାହାକୁ ବିଜ୍ଞାନ ଭାଷାରେ କୁହାଯାଏ ଇଭେଞ୍ଚୁଆଲ ଲସ୍ ଅଫ୍ ରେଜିଲେନ୍ସ। ସେଣ୍ଟର ଫର୍ ଷ୍ଟଡି ଅଫ୍ ଏଜିଂ ଆଣ୍ଡ ହ୍ୟୁମାନ ଡେଭଲପମେଣ୍ଟ ଡ୍ୟୁକ୍ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ହେଥର ହ୍ୱିଟସନ୍ କହିଛନ୍ତି, ସମ୍ପୂର୍ଣ୍ଣ ଚାପମୁକ୍ତ ପରିବେଶରେ ହିଁ ଜଣେ ଦୀର୍ଘତମ ଜୀବନ ବଞ୍ଚିବା ସମ୍ଭବପର ହୋଇଥାଏ। ତେବେ ଗବେଷକଙ୍କ ମତରେ ଦୀର୍ଘ ଜୀବନ ବଞ୍ଚିବାର ଅର୍ଥ ଏକ ଦୁର୍ବଳ ଜୀବନ ବଞ୍ଚିବା ମଧ୍ୟ ହୋଇପାରେ, କାହିଁକିନା ଏକ ନିର୍ଦ୍ଦିଷ୍ଟ ବୟସ ପରେ ମଣିଷ ବଞ୍ଚିଥିଲେ ବି କାର୍ଯ୍ୟକ୍ଷମ ରହିବା ସମ୍ଭବ ନ ହୋଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।